ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ଆଜିର ରୋଷେଇ ହେଉଛି ଆଳୁ ବାଇଗଣର ଭର୍ତ୍ତା। ପ୍ରଥମେ ଆମେ ଗୋଟେ କଢ଼େଇ ନେବା। କଢ଼େଇରେ ଅଳ୍ପ କିଛି ପାଣି ଗରମ ହେବାକୁ ଦେବା। ସେଥିରେ ଅଳ୍ପ କିଛି ଲୁଣ ଓ ତେଲ ପକାଇବା। କାଟି ରଖିଥିବା ଆଳୁ ଓ ବାଇଗଣକୁ ପକାଇବା। ଏଗୁଡ଼ିକୁ ଭଲ ଭାବରେ ଗୋଳେଇ କଭର୍ କରିନେବା। ଏଇଠି ଆଳୁ ଓ ବାଇଗଣ ସିଝି ଆସିଲାଣି। ତାକୁ ଗୋଟିଏ ପ୍ଲେଟ୍ରେ ବାହାର କରିନେବା ଓ ଭଲ ଭାବରେ ତାକୁ ଗୋଳେଇ ନେବା। ଗୋଟିଏ କଢ଼େଇ ନେବା। କଢ଼େଇରେ କିଛି ଅଳ୍ପ ତେଲ ଦେବା। ତେଲ ଗରମ ହୋଇ ଆସିଲେ ଶୁଖିଲା ଲଙ୍କା, ଜିରା ଓ କଞ୍ଚା ଲଙ୍କା ପକାଇବା। କଟା ପିଆଜ ପକାଇବା। ଭଲ ଭାବରେ ଏଗୁଡ଼ିକୁ ଭାଜି ନେବା। ଅଳ୍ପ ଭାଜି ହେଇ ଆସିଲେ ସେଥିରେ କଟା ରସୁଣ ପକାଇବା, କିଛି ଟମାଟୋ ପକାଇବା। ମସଲା ଅନୁଯାୟୀ ଅଳ୍ପ କିଛି ଲୁଣ ପକାଇବା। ଏଗୁଡ଼ିକୁ ଭଲ ଭାବରେ କଷି ନେବା। କଲର୍ ଅନୁଯାୟୀ କିଛି ହଳଦୀ ଓ ଗଳେଇ ରଖିଥିବା ଆଳୁ ବାଇଗଣ ସିଝାକୁ ଦେଇଦେବା ଓ କିଛି ଧନିଆ ପତ୍ର ଦେଇଦେବା। ଏଗୁଡ଼ିକୁ ଭଲ ଭାବରେ ଆମେ ମିଶାଇ ନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଇଠି ଆମର ପୁରାପୁରି ପ୍ରସ୍ତୁତ ହୋଇସାରିଛି ଆଳୁ ବାଇଗଣର ଭର୍ତ୍ତା। ଏହି ଆଳୁ ବାଇଗଣର ଭର୍ତ୍ତାଟିକୁ ଆମେ ରୁଟି, ପରଟା, ଭାତ, ପଖାଳ ସହ ମଧ୍ୟ ଖାଇପାରିବା।